ଏ ପ୍ରଥମ କଥା ମାଡ଼ ମାରିବା ଘଟଣା ମୋ କାନକୁ ଜମା ଆସିନି। ଗୋଟେ ଜଣେ ଛାତ୍ରୀ ଦିନ 12:30 ଗୋଟେ ବେଳକୁ ଆସିଲା, ଯେ କହିଲା ମୋତେ ଏ ପିଲାଟି କମେଣ୍ଟ ମାରୁଛି। ସେ ପିଲାକୁ ଧରିକି ସାଙ୍ଗରେ ଆସିଲା ସେ ପିଲା। ମୁଁ ସେ ପିଲା ରୋଲ ନମ୍ବର ଦେଖିଲି, ତା ଘର ପଚାରିଲି, ଗଜପତି ପିଲାଟି। ସେ ସାଙ୍ଗେ ସାଙ୍ଗେ ସେ ଛାତ୍ରୀର ଗୋଡ଼ ଧରି ପକେଇଲା, ମୋ ଗୋଡ଼ ଧରି ପକେଇଲା। ତେଣୁ ମୁଁ ତାକୁ କହିଲି, ବାବୁ ଦେଖ ତୁ ଆସିଛୁ ପାଠ ପଢ଼ିବାକୁ ଗଜପତି ଜିଲ୍ଲାରୁ, ତୁ ଆରାମସେ ପାଠ ପଢ଼ିବୁ ନା ଏଠୁ ଏଇ ଗଣ୍ଡଗୋଳ କରିବୁ ନା? ସାର୍ ଆଉ ଦିନେ ମୁଁ ଗଣ୍ଡଗୋଳ କରିବି ନାହିଁ। ବାସ୍ ସେ ପିଲା ଝିଅକୁ କହିଲି, କାହିଁକି କ'ଣ କମେଣ୍ଟ ମାରୁଛି ନା? ସାର୍ ବାରମ୍ବାର ମୋତେ କହୁଛି। ତାକୁ ପୁଣି ପାଟି କଲି, ମୋତେ ଝିଅ ତୁ କ୍ଷମା ମାଗିଲା, ଠିକ୍ ଅଛି ନା? ହଉ ସାର୍ ମୁଁ ଯାଉଛି। କହିଲି ଝିଅ ତାର ପଳେ, ଏ ପୁଅ ବି ତାର ପଳେଇଲା। ଗଲା ସରିଲା ମୁଁ କଲେଜ କାମଦାମ କଲି। ହଠାତ୍ 2:15 ବେଳକୁ 2-4 ଜଣ ବଡ଼ ବଡ଼ ପିଲା ଆସି ପହଞ୍ଚିଗଲେ, ସାର୍ ଆମକୁ ଆମ୍ବେଦକର ବାଲା ଡାକି ନେଇକି କେଉଁଠି ବାଡ଼ଉଛନ୍ତି। ମାନେ କିଏ କେଉଁ ଆମ୍ବେଦକର ନା? ସେ ଆମ୍ବେଦକର ହଷ୍ଟେଲ ପିଲା। ମାନେ ତମେ କେଉଁଠି ନେଲେ ନା? ଆମକୁ ବାହାରୁ ଡାକି ନେଇଗଲେ, ତାଙ୍କୁ ବାହାରୁ ଡାକି ନେଇ ସେମାନେ କେଉଁଠି ବାଡ଼ ମୋର କିଏ ନା? ମୋତେ କମ୍ପ୍ଲେନ୍ ଦିଅ, ଲେଖିଦିଅ କେଉଁ ପିଲା ବାଡ଼େଇଲା ନା? ସେ ପିଲାକୁ ଚିହ୍ନିନି ନା ମୁହଁ ଚିହ୍ନିଛୁ? ମୁଁ ତମେ ତମ ଇଣ୍ଟରନାଲ ସୂତ୍ରରୁ ଖବର ନିଅ, ସେ ପିଲା କିଏ, ତା ରୋଲ ନମ୍ବର ନାଁ ଲେଖି ଆମ ଦିଅ, ସୋଦ୍ୱାରା ଆମେ ଆମର କମିଟିରେ ପକାଇ ଆଇଦ ସେ ପିଲା ଯଦି ଆମ କଲେଜ ହେଇଥିବ ତାପରେ ଆକ୍ସନ୍ ନେବୁ, ଯଦି ଆମ କଲେଜ ନ ହେଇଥିବ ଆମେ ପୁଲିସକୁ ରିପୋର୍ଟ କରିବୁ, ତା ଗାଡ଼ି ଗୁଡ଼ା ନକେଇ ପୁଲିସ ତାର ବ୍ୟବସ୍ଥା କରିବ। ମୁଁ କହିଲି ମୁଁ 3:15 କ୍ଲାସ୍ ସରିବି ଆସିବି, ମୋ ଥିଓରି କ୍ଲାସ୍ ଥିଲା, ତମେ ଆସି 3:15-4 ଭିତରେ ମୋତେ କମ୍ପ୍ଲେନ୍ଟା ଦିଅ, ମୁଁ ଆସନ୍ତାକାଲି ଡିସିପ୍ଲିନ୍ କମିଟିରେ ପକାଇ ଯାହା ଆପ୍ରୋପ୍ରିଏଟ୍ ଆକ୍ସନ୍ ହେବ, ମୋର ଯେମିତି ଆର ବର୍ଷ ନେଇଥିଲି ସେମିତି ଏ ବର୍ଷ ନେବୁ। ମୁଁ 4:00 ବସି କେସ୍ ନେଲି। ସେ ଅଭିଯୋଗ ଆଜି ମୋତେ 12:00 ମାନେ ଭର୍ବାଲ ଅଭିଯୋଗ କରିଛି, ଏମିତି କହିଲେ ରିଟିନ୍ ଅଭିଯୋଗ ନୁହଁ, ଭର୍ବାଲି କହିଲା ସାର୍ ମୋତେ ସେ ପିଲା ପୁଣି ଯେଉଁ ପିଲା କମେଣ୍ଟ ମାରିଛ ତାକୁ ଧରିକି ସାଙ୍ଗରେ ଆଣିଥିଲା, କହିଲା ସାର୍ ଏଇ ପିଲା ମୋତେ କମେଣ୍ଟ ମାରିଛି। ସେ ଝିଅ ନିଜେ କହିଲା, ତାର ମୁଁ ସେ ପୁଅକୁ ଯାହା କହିଲି ଯେଉଁଟା ଆଗରୁ କହିଲି, ସେ ପୁଅ ତା କ୍ଷମା ମାଗିଲା ଗଲା ସାର୍। ନା ସେଇଟା ମୁଁ ଆଉ ଜାଣିନି, ମୁଁ ଜାଣିନି ମୋର ତାପରେ ସେ ତ ଆଜି ପ୍ରଥମ ଘଟଣା, ବାରମ୍ବାର କେଉଁଠି ହେଲା, ଆଜି ତ ଆଜି ପ୍ରଥମ ସେ ମୋତେ କହିଛି ଆଉ ତାକୁ ମୁଁ ଛାଡ଼ିଛି। ତା ନବୁ ନା ଆମେ ବିଦା କରିଦେବୁ, ସେମିତି ଅଭିଯୋଗ ହେଲେ ଆମର କଲେଜ ନାଁ ସ୍କୁଲ ନାଁ ବଦନାମ ହେଲେ ଆମେ କାଇଁ ପିଲା ରଖିବୁ? ପିଲାଙ୍କୁ ଯଦି ୟଙ୍ଗ ପିଲା ଆମେ ତାକୁ ତା ବାପା ମାଆଙ୍କୁ ଡକେଇବୁ, ଆର ବର୍ଷ ଯେମିତି ପିଲାଙ୍କୁ ହାଜର କରିଥିଲୁ, ଆର ବର୍ଷ ଯେମିତି 8 ଜଣ ପିଲାଙ୍କ ଅବସ୍ଥା ହେଇଥିଲା, ଏକ୍ଜାକ୍ଟଲି ଆମେ ସେୟା କରିବୁ, ଆମର କୌଣସି ଲିଓ ନାହିଁ। କାରଣ ଆଜିର ଘଟଣା ଏଇଟା, ସେ ଏପର୍ଯ୍ୟନ୍ତ ଝିଅ ମୋତେ ଗୋଟିଏ ହାତ ଲେଖା ଦେଇନି, ଲେଖିକି ଦେଇନି କିଛି, କି ସେ ପୁଅ ତ 3 ଜଣ ଆସିଥିଲେ ସେ ବି ଏପର୍ଯ୍ୟନ୍ତ କିଛି ଲେଖା ଦେଇନି। ମୋତେ କହିଲେ 3:15 ଆମେ ମୋତେ ଲେଖା ଆଣିଦେବେ, ମୁଁ 3:15 ସେ ଏଠି ଏପର୍ଯ୍ୟନ୍ତ ବସ, କେହି ଗୋଟିଏ ପ୍ଲେଟ୍ ନାହାନ୍ତି। ନିଆଯିବ ନିଶ୍ଚିତ ନିଆଯିବ, ଆଜିର ଘଟଣା ଏପର୍ଯ୍ୟନ୍ତ ମୋ ପାଖରେ ସେ ଛାତ୍ରମାନେ କେହି ଗୋଟେ ଜଣ ଲେଖିକି ଦେଇନାହାନ୍ତି ପିଲାର ନାଁ, କାହା ବେଶୀ ଏଗେନ୍ଷ୍ଟ ଆକ୍ସନ୍ ନେବୁ। ମୁଁ କେ କେଉଁ ବେଶୀ ଆକ୍ସନ୍ ନେବି? କାହାକୁ ମୁଁ କ'ଣ ଦେଖିଛି ଜାଣିଛି ବାହାରେ କିଏ ବାଡ଼େଇଲା କ'ଣ କଲା, ମୁଁ କେମିତି ଜାଣିବି? ରାଗିଙ୍ଗ ଏଠି କେଉଁଠି ଆସିଲା? ଉପର ତଳ କ୍ଲାସ୍ ପିଲା ନୁହଁ, ତାଙ୍କର ଝିଅ ପିଲା ଗଣ୍ଡଗୋଳ କରି ବାହାରେ ବାହାରେ ହେଲେ ଅମ୍ବେଦକର ହଷ୍ଟେଲରେ ଗଣ୍ଡଗୋଳ କଲେ। ଆମ କ୍ୟାମ୍ପସ୍ ଭିତରେ ଆବସୋଲ୍ୟୁଟଲି କାମ ଆଡ଼ କୁହାଏ, ଏଠି 2,800 ପିଲା ପଢ଼ୁଛନ୍ତି, ଗୋଟିଏ ଆପଣ ବୁଲି ଆସିବେ କ୍ୟାମ୍ପସ୍ ଭିତରେ ଲଞ୍ଚ ଇଏ ବେଳେ ଆପଣ କ୍ଲାସ୍ ଟାଇମ୍ରେ ସବୁଠୁ ଅଲ୍ କ୍ଲାସେସ୍ ଚାଲୁଛି, ଟିଚର୍ ବି ଏଥର ପୁରା ଫୁଲ୍ ଷ୍ଟ୍ରେଙ୍ଗଥ ଅଛନ୍ତି, ଏମିତି କହୁନା ଯେ କ୍ଲାସ୍ ଡ୍ରପ୍ ହେଉଛି, ଅଲ୍ କ୍ଲାସେସ୍ ହେଉଛି, ସବୁ ସମୟରେ ହେଉଛି, ନୂଆ ପିଲା 50 ଜଣ ନୂଆ ଟିଚର୍ ଆସୁଛନ୍ତି, ତେଣୁ କୌଣସି ଗୋଟେ କ୍ଲାସ୍ ଡ୍ରପ୍ ହେବାର ଚାନ୍ସ ନାହିଁ, ଫୁଲ୍ ସୁଇଂରେ କ୍ଲାସ୍ ଚାଲିଛି। ସେ ଝିଅକୁ ମୋତେ ଲେଖିଦେଉ, ସେ ଝିଅ ଦେଖନ୍ତୁ ମୋତେ କହିଦେଇଗଲା ତା'ର ବାହାରେ ଯାଇକି ବାହାରି ଦେଉଛି, କିନ୍ତୁ ଆମେ କିଛି ଜାଣିନୁ, ମୁଁ ଏଠି ଏପର୍ଯ୍ୟନ୍ତ ବସିଛି କଲେଜରେ। ସେମାନେ ସିଧା ହେବ ଥାନାକୁ ପଳାଉଛି, ଆମକୁ ନ ଜଣେଇକିରି ଆମେ ଏଠି ବସିଛୁ, ମୁଁ ତାକୁ ଆଶୀର୍ବାଦ କହିବି, ବାବୁ ତୁ ଲେଖିକି ଖଣ୍ଡେ ଦେ, ଆମେ ଡିସିପ୍ଲିନ୍ କମିଟିରେ ପକାଇ ସେ ପିଲାଙ୍କୁ ଆଇଦର ବ୍ୟାନ୍ କରିବୁ, ନହେଲେ ଆପଣ ବି ଡାକ୍ତର ବାପା ମାଆଙ୍କୁ ଡକିକି ଆମେ ନେବୁ, କାରଣ ସେମାନେ ମାଇନର ପିଲା, ତେଣୁ ତାଙ୍କୁ ଆମେ ପ୍ରଥମ କାମ ଚାହେଁ ଆଗେ ତାକୁ ଆଙ୍କ ସିଏ ଯେଉଁ ଗୋଟେ ଛାତ୍ରକୁ ଧରିକି ଆସ, ହଁ ସେ ଗୋଟେ ପିଲାକୁ ଧରିକି ଆସିଲା ନା? 59 ସିଏ ଝିଅ 59 ସିଏ ଗୋଟେ ଆମରି କଲେଜ ଛାତ୍ର, ଆଇ କାର୍ଡ଼ ପକେଇଥିଲା, ଆଇ ତା ରୋଲ୍ ନମ୍ବର 351 କ'ଣ ଗୋଟେ ହେବ, ମୋର ଯେତେ ମନେ ପଡ଼ୁଛି 800 କେହି ଆସିଲେ, ସେ ଝିଅ ଆସିଲା, ଝିଅର ଗୋଟେ ଆଉ ଗୋଟେ ପୁଅ ପିଲା ସାଙ୍ଗ ଆସିଲା ଆମ କଲେଜର, ଆଉ ସେ ଯେଉଁ ପିଲାଟି ଆସିଲା 351 କି ମୋ ଏକ୍ଜାକ୍ଟ ରୋଲ୍ ନମ୍ବର ନାହିଁ ତାର, ସେ ଆଇ କାର୍ଡ଼ ପକେଇ ଆସିଲା, ସେ ଗୋଟେ ପିଲା ହିଁ ଆସିଲା, ଆଉ ତାହେଲେ କେହି ବାହାର ପିଲା କେହି ନଥିଲେ, ଆଉ ଯେଉଁ ଗଣ୍ଡଗୋଳ 59 ସବୁଯାକ ଆଉଟସାଇଡ଼ କ୍ୟାମ୍ପସ୍ ଗଣ୍ଡଗୋଳ କରୁଛନ୍ତି, ଏଠି ଆସି ବିଜେପି କଲେଜ ନାଁ ଆଣୁଛନ୍ତି, କଲେଜ ଭିତରେ ପିନ୍ ଡ୍ରପ୍ ସାରିଲେ ଆମ୍ବେ ପଢ଼ୁଛି ବୋଲି ପଢ଼ୁଛି ମାନେ ଏ ବର୍ଷ କ'ଣ ହେଇଛି, ଆମକୁ ଜଣେ ଗାର୍ଡିଆନ୍ ଆସିଥିଲେ, ସେ ଗଲାବେଳେ ଯେଉଁ ରାଗିକି ଫାଙ୍ଗିକି ପେପର୍ ବାହାରୁଛି, ସେ ଅଟୋନମସ୍ ରହୁ କି ଜୁନିୟର ରହୁ, ବିଜେପି କଲେଜ ଗୋଟେ ନାଁ ବାହାରୁଛି ବିଜେପି କଲେଜ, ଯାହାଫଳରେ ବହୁତ ପିଲା ଏଠି ଆସିବାକୁ ଇଚ୍ଛା କରୁନାହାନ୍ତି ଡରୁଛନ୍ତି ଆସିବା ପାଇଁ। ଆଉ ଏଇ ଗଣ୍ଡଗୋଳ ପର୍ଟିକୁଲାର ଯେଉଁ ଆମ୍ବେଦକର ହଷ୍ଟେଲ ସେପଟେ ଅଛି, ସେ ହଷ୍ଟେଲଟା ଆମ 2 କ୍ୟାମ୍ପସ୍କୁ ନଷ୍ଟ କରିସାରିଲାଣି, ସେ ଗୋଟିଏ ହଷ୍ଟେଲ ଯୋଗୁଁ ଆମେ ୱେଆର୍ ମାନେ ବହୁତ ଅଟୋନମସ୍ କଲେଜ ସଫରିଂ ଆଣ୍ଡ ବିଜେପି ହାୟର ସେକେଣ୍ଡାରୀ ସ୍କୁଲ ଇଜ୍ ଅଲସୋ ସଫରିଂ, ସେ ହଷ୍ଟେଲରେ ତା'ପରେ କାହାରି କଣ୍ଟ୍ରୋଲ ନାହିଁ, ଦେୟାର କଲେଜରେ ନା ସେ ଆମ କଲେଜ ଅଣ୍ଡର ଅଛି ନା ଅଟୋନମସ୍ ଅଣ୍ଡର ଅଛି, ତାହେଲେ ଇଣ୍ଡିପେଣ୍ଡେଣ୍ଟ ହଷ୍ଟେଲ ଯାହା କାହାରି କଣ୍ଟ୍ରୋଲରେ ନାହିଁ, ଯାହାଫଳରେ ସେପଟ କଲେଜରେ ବି ଆପଣ ପଚାରନ୍ତି ପ୍ରିନ୍ସିପାଲ୍ଙ୍କୁ, ସେ ବି ସେଇ ଗଣ୍ଡଗୋଳ,
ସେମାନେ ବର୍ଷେ କଲେଜକୁ ପିଲା ଦେଇନାହାନ୍ତି, ଛୁରା ମାଡ଼ଠୁ ଆରମ୍ଭ କରି ଦୁନିଆ ଗଣ୍ଡଗୋଳ ସେପଟେ, ଏପଟ ପିଲା ବି ସେଇ ହଷ୍ଟେଲ ସାମ୍ନାରେ ହେଇଗଲେ, ଆମ କ୍ୟାମ୍ପସ୍ ନୁହଁ, ସେ ଆରପଟ କ୍ୟାମ୍ପସ୍ ଯେଉଁଟା ଅଛି ପଡ଼ିଆ ପାଖରେ, ପୁଣି ସେଇଠି ଗଣ୍ଡଗୋଳ। ତେଣୁ ସେ ଯେପର୍ଯ୍ୟନ୍ତ ସେ ହଷ୍ଟେଲଟା ଟିକେ ତା'ର ବ୍ୟବସ୍ଥା ନ କରାହେଇଛି କିମ୍ବା ଷ୍ଟ୍ରଙ୍ଗ ଆକ୍ସନ୍ ନନିଆଯାଇଛି, ଆମ ଦୁଇପଟ ପିଲା ସଫର କରୁଛନ୍ତି। ନିହାତି ଦରକାର, ପଟେଲ ସେ ଦୁଇଟା ଆମ୍ବେଦକର ହଷ୍ଟେଲ ସାମ୍ନାରେ ଯେଉଁ ଯେଉଁଟା ରାସ୍ତା ଅଛି ସେଇଠି ଖାଲି PCR ଭ୍ୟାନ୍ଟା ରହନ୍ତା, ଷ୍ଟେସନ୍ ହୁଅନ୍ତା, ତାହେଲେ ଗୁଳା ଗଣ୍ଡଗୋଳ କମିଯାଆନ୍ତା। ଆମେ ତ ଏତେବେଳେ କ୍ୟାମ୍ପସ୍ରେ ବୁଲି ବୁଲିକି ଗୋଟିଏ ଗୋଟେ ରୁମ୍ ବୁଲିକି ଆମେ ତାକୁ ସର୍ଚ୍ଚ କରୁଛୁ କିଏ କ୍ଲାସ୍, ଆମର ପ୍ରଥମ କାମ ଏକାଡେମିକ କାମ ମେଣ୍ଟେନ୍ କରିବା, କେଉଁଠି କ୍ଲାସ୍ ହେଲା ନ ହେଲା, କେଉଁ କ୍ଲାସ୍ ପିଲା ପାର୍ଟିକଲ୍ ନ କଲା, ଆମେ ତାକୁ ଦେଖିବୁ ନାଇଁ ବାହାର ରାସ୍ତା ବାହାର ଗଣ୍ଡଗୋଳ ଜାଣିବୁ କେମିତି।